ସନ୍ଧ୍ୟା ହେଲାଣି ପରା, ଗୋଡ଼ ହାତ ଧୋଇ ପ୍ରାର୍ଥନା କରି ଯା ବସିକି ପାଠ ପଢ଼ିବୁ, ଏଣେ ତେଣେ ଆଉ କେତେ ବୁଲିବୁ ଡିଙ୍ଗିରି ଡିଙ୍ଗିରି ହେଇ। ଜେଜେମା, ଆଜି ପରା ଭୋଜି ଅଛି, ଆଉ ଅଧେ ପଟରେ ଉଠିବି କାହିଁକି? ମୁଁ ଭାବୁଛି ଏକା ତାରିଖ ଭୋଜି ଖାଇକି ଆସିକି ପଢ଼ିବି ଆଉ। ଆରେ ସେ ନିମନ୍ତ୍ରଣ କରୁ କରୁ ଆଠଟା କି ନଅଟା ବାଜିବ, ତୁ ଆମର ବସିକି ପଢ଼ୁଥା, ନିମନ୍ତ୍ରଣ କଲେ ମୁଁ ଡାକିଦେବିନି। ହଉ ଠିକ ଅଛି। ସମସ୍ତେ ଘର ଭିତରେ ବସିଲେ କାହାକୁ ନ ପାଇ ଯଦି ନ ଡାକି ପଳେଇବି ତାହେଲେ ଘରେ ଅଛ କି ନାହିଁ? ହଁ ହଁ, ଆମେ ସାଙ୍ଗେ ସାଙ୍ଗେ ବାହାରିକି ଯାଉଛୁ। ବାପା ବାପା, ଆସି ଭୋଜି ଖାଇବାକୁ ଯିବେ। ଆଜି ବାପା ନାହିଁ ଯେ, ରାତିରେ ଆଜି ଘରକୁ ଆସିବନି। ତୁ ବଞ୍ଚି କାକା ଆଉ ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ଖାଇ ଯାଇକି ଆସେ। ବାପା ନାହାନ୍ତି, କୁଆଡ଼େ ଯାଇଛନ୍ତି? ମୁଁ କାହା ସାଙ୍ଗେ ଖାଇବାକୁ ଯିବି? ମୁଁ ଏକା ଯାଇପାରିବିନି। ନୂଆ ଯୁଗର ନୂଆ ଟ୍ରେଣ୍ଡ, ନୂଆ ନୂଆ ଡିଜାଇନ୍ ଟି ସାର୍ଟ ପିନ୍ଧି ହୁଅନ୍ତୁ ସ୍ମାର୍ଟ ଆଉ କନଫିଡେଣ୍ଟ। ଆଜି ଅନଲାଇନ୍ରେ ଅର୍ଡର କରନ୍ତୁ sofica.com ରୁ। ଡେସ୍କ୍ରିପ୍ସନ୍ ଲିଙ୍କରେ କ୍ଲିକ୍ କରିକି ବି ସପିଂ କରିପାରିବେ, ଆଉ Sofica ଆପ୍ ଡାଉନଲୋଡ୍ କରି ନୂଆ ନୂଆ ପ୍ରଡକ୍ଟର ଅପଡେଟ୍ ପାଆନ୍ତୁ। ଆରେ ନଟିଆ, ଆ ତୁ ବାହାରିନୁ କିରେ? ଆରେ ଆସେ ଆସେ, ସମସ୍ତେ ପଳେଇଲେଣି, ତୁ ଆସୁନୁ। ଏ ନଟିଆ ଭାଇ, ତୁ ଜଲ୍ଦି ଆସୁନୁ, ଫାଷ୍ଟ ବ୍ୟାଚରେ ବସି ଖାଇଦବା। ମୋ ବୋଉ କହୁଥିଲା ଯିଏ ଆଗରେ ଖାଇବ ତାକୁ ଟଙ୍କି ଫୁଲ କରି ଆଗରେ ପଛରେ ପତ୍ରରେ ଢାଳି ଦେଇଯିବେ, ଆଉ ଯିଏ ପଛକୁ ଖାଇବ ତାକୁ ଟଙ୍କିରେ ଛିଞ୍ଚିକି ଦେବେ। ଭୋଜି ତ ଅଧା ସରି ଯାଇଥିବ ଆଉ। ହଉ ଚାଲ ଚାଲ, ଜେଜେ ବାହାରୁନୁ, ଗାମୁଛା ଖୋଲି ଧୋତି ସାହାଯ୍ୟ ପିନ୍ଧିକି ଜଲ୍ଦି ଚାଲ। ଏ ମୁଁ ସେ ଭୋଜି ଫୋଜି ଖାଇବାକୁ ଯିବିନି, ସେଗୁଡାକ ମୋ ଦେହରେ ଆଉ ଯାଉନି। ଜୀବନୀ ମାନେ ସେଗୁଡାକ ପେଟରେ ହଜମ ହବନି, ଗ୍ୟାସ ହେଇ ବାୟୁ ତେଜ ହବ। ହଁ, ରାତିରେ ଶୋଇଲା ଘରର ଛାତ ଉଡି ଯିବ, ମତେ ଆଉ ଶୁଆଇ ଦେବେନି। କଣ ବିମାର ଜବରା ସାନଇ, ଆଗ ତୁରା ଯାଇ ପତ୍ର ପକେଇ ବସିଲେଣି, ହେଉଡି ମାରି ମାରି ଦାବି ଦେଇଯିବେ। ତାଙ୍କ ପେଟରେ କଣ ଲୁହାର ହର୍ଜ ମେସିନ ଲାଗିଛି କି? ମତେ ଲାଗୁଛି ଜେଜେ ମାଙ୍କୁ ଡରିକି ବୋଧେ ଜେଜେ ବାହାରୁ ନାହାନ୍ତି, ମିଛୁଟାରେ କହୁଛନ୍ତି ମୋ ଦେହରେ ଯାଉନି। ଆଚ୍ଛା ହଁ ମୋରା, ସେ କଣ ମତେ ଯିବାକୁ ଦବ? ଅଜା ଆସମ, ଆ ବୁଢା ହେଲଣି ପରା, ପାଚିଲା ଆମ୍ବ କେତେବେଳେ ଝଡି ପଡିବ ଠିକ ନାହିଁ, ବଞ୍ଚିଥିବା ଅବସ୍ଥାରେ ଭଲ ମନ୍ଦ ଖାଇବନି, ଆଉ କଣ ମଲା ପରେ ବାଡି ପଟ ପତରରେ ଦେଲେ ଆଉ ଖାଇପାରିବ? ଆ ରୋଗ ହେଲା ପରା ଡାକ୍ତର ଅଛି, କାହିଁ ଦେହକୁ ନଉଛ? ଆସୁନ ଆସ। ଜେଜେ ତମେ ନଗଲେ ମୋର ଆଜି ଭୋଜି ଖାଇବା ବନ୍ଦ ହବ କହିଦଉଛି। ନାଇଁ ନାଇଁ, ସେ ଯିବେନି। କାହିଁକି ଯିବିନି? ଦେଖିବ ତମ କଛାରେ ଆଜି କୁମ୍ପି ଲଗେଇ ଝୁରୁ ଝୁରି କରିଦେବି।
ଆମ ସାହିର ବାକି ଲୋକ ଆସିଗଲେଣି ରେ। ହେଲେ ଏପଟେ ବସି ପତ୍ର ପାଖରେ ଜଗିକି ଠିଆ ହେଇଛି। ହେ ବସି ବଢା ବଢି କର ଛକରା ଭାଇ, ଆସେ ଆସେ ମୋ ପାଖରେ ବସି ପଡ। ନାଇଁ ନାଇଁ ମୋର ବସିବାର ନାହିଁ କି ଖାଇବାର ନାହିଁ। ହଇ ରେ କେମିତି ସେ ବୁଢ଼ା ଭିତରେ ଏଗୁଡ଼ାକ ଖାଇ ହଜମ କରୁଛୁ? ହା ବଡ ଛେକ ବଡ଼ ମାଇ ଛଅ ମାଛରେ ଛାଡ଼ୁଛୁ। ହେ ନ ଖାଇବୁ ଯଦି ପତ୍ର ପାଖେ ବସି ପଡ଼ୁନୁ, ତୋ ପତ୍ରକୁ ବାନ୍ଧି ନେଇକି ମୁଁ ଘରେ ଦୁଇ ଦିନ ଆଉଛି ଖାଇବି। ଏତେ ଆଉ ଖାଉନି ମୁଁ, ମୋ ଜେଜେଙ୍କ ଖାଇବା ତମେ କାହିଁକି ନେବ? ଜେଜେ ଆସେ ବସିବ। ଆଜ୍ଞା ନାଇଁ ମନା କଲି ବରା। ବସୁ। ଆଜ୍ଞା ନାଇଁ ଛାଡ଼େ ମୋ ହାତକୁ। ଆଜ୍ଞା ବଡ଼ ବାପା, ଆ ଖାଇବା ପାଖରୁ ଉଠି ଯାଉଛ କ'ଣ ବା? ଆ ଖାଦ୍ୟକୁ ଅପମାନ ହବନି? ଆ ମା ଲକ୍ଷ୍ମୀ ପୁରା କୋପ କରିବେ। ଖାଲି ଅନ୍ନ ଡାଲି ଆଉ ଖଟା ଆଉ କ୍ଷୀରି ଟିକେ ଆଣେ, ସେ ମସଲା ତୋର କରି ଜମାରୁ ଯାଉ ନାହିଁ। ନାଇଁ ମୋ ବଡ଼ ବାପା, ଆ ସେଗୁଡ଼ାକ ତ ସବୁଦିନ ଘରେ ଖାଉଛ, ଏଠି କେତେ ଆଇଟମ୍ ହେଇଛି ସବୁ ଜାଣିଛ? ଚିକେନ୍ ଝୋଳ, ମାଛ ମହୁର, ମାଛ ବେସର, ମୁଢ଼ି ଘାଣ୍ଟ, ଚିଙ୍ଗୁଡ଼ି ଫ୍ରାଏ, ପନିର ଛତୁ, ଆ ସବୁଠୁ ଟିକେ ଟିକେ ଚାଖିବ ନା ଆଉ। ଆ ଦେଖୁଛି ଆ ତମ ପରି କେତେ ବୟସ୍କ ଲୋକ ସବୁ ପତ୍ର ଚାଟି ଖାଇଯାଉଛନ୍ତି। ଜିଜି ସବୁ ଖାଅ, କିଛି ହବନି ମ, ଘରକୁ ଗଲେ ହାଜମଲେ ଖାଇଦେବୁ। ଆରେ ଏତେ କାହିଁକି ଦଉଛୁ? ଆରେ ନାଇଁ ରେ ଛେକ ଯାକ ଛେତିକୁ ଖାଉ ଦେ, ଦଉନି ଟିକେ ଦେ। ଓହୋ ଯେତେ ମନା କଲେ ଏତେ କ'ଣ ଶୁଣୁଛି? ଦେ ଦେ ଦେ। ଆରେ ନାଇଁ ଆରେ ନାଇଁ ରେ ଖାଉ ଛେତିକି। ପଡୁ ପଡୁ ତୋର ଚାଟି ଚାଟି ସଫା କରିଦେଲାଣି, ମୁହଁ ପଡିଲା କେତେବେଳେ ମ? ଆରେ କାଇଁ ଏତେ ଧାଡ଼ି ଯାଉଛୁ ବତା ଦେ, ଏତେ ଘରେ ଘରେ କିଏ ଭୋଗିବ? ଆ କିଛି ହବନି ମା, ଯେତେ ବାଟ ସେତେ ନିଅ, କାଲିକି ଆଉ ଭୋଜି ଥିବ ଯେ ଏତେ ସବୁ ଖାଇବାକୁ ମିଳିବ। ଆରେ ନେରେ ଢାଙ୍ଗୁଆ ଆଉ ଟଙ୍କେ ମୁଢି ଘାଟ ଖାଇଦେଲେ ବାପା। ଲାଗୁଛି ଘରେ ପହଞ୍ଚିବା ଆଗରୁ ସବୁ ଖାଇବା ବାନ୍ତି ହେଇ ପେଟ ଖାଲି ହେଇ ଯାଇଦବ। ଚିଚି ଦି ବୁଢା କମ୍ପିଟିସନ କରି ଗଦ ପାଣ ଛାଡୁଛନ୍ତି। ମୁଁ ଜମେଲୁ ପାରିନି ଯେ ଏଇ ଶୋକରା ଭାଇ ପେଟ ଗ୍ୟାସ ହେଇଗଲାଣି। ଆରେ ମୁଁ ମନା କରିଥିଲି ଆସିବା ପାଇଁ, ଏ ବାଳିଙ୍ଗ ଜାଳ ମୋତେ ହିଡ଼ି ହିଡ଼ି କାହିଁକି ଆଣି ଛାଡ଼ା ଦେ? ରାତି ଛାଡ଼ା ମଣିଷ ଟିକେ ଛାଞ୍ଚିରେ ଶୋଇବ ଝିଆରିବନି। ଜେଜେ ଭୋଜିଟା କେମିତି ଲାଗିଲେ? ଗ୍ୟାସ ହେଇଗଲେ କଣ ହେଲା? ଏତେ ଦିନ ପରେ ଏତେ ଭେରାଇଟି ଜିନିଷ ଖାଇଲି, ଓ କି ବାସନା! ଆଉ ହାତ ଧୋଇବେନି, ଛୁଙ୍ଗି ଛୁଙ୍ଗି ଛୁଇଁ ଯାଉଛି। ଏତେ ପାଗ ହଉଛି କି ଦେ, ଦିଟା ଦିଟା ଆଣ୍ଟି ସିଟି ଖାଇଲେଣି ତଥାପି କମୁନି। ମନା କରୁଛି ଏ ଛୁଆକୁ ଖାଇବାକୁ ଯିବିନି ବୋଲି, ମୋ କଥା କଣ ଶୁଣିଲେ? ଇଆଡ଼େ କହୁଛ ଭଲ ଖାଇଲେ ବୋଲି, ଆଉ ଇଆଡ଼େ କହୁଛ ଯାଇନଥାନ୍ତ, ତୁମର କଥାବାର୍ତ୍ତା ଠିକ ନାହିଁ। ଆଉ ଯା ନଟିଆ, ଯା ଯାଇକି ଗିଲାସ ହିନ୍ଦ ଆଣେ। ହଉ ହଉ। ଦେଖିଲ ଖଟ ତଳେ କୋଉଠି ମୂଷା ମରି ପଡିଛି କି କ'ଣ? ଗନ୍ଧରେ ସହି ହଉନି ମା। ଚିଚି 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 ମଲା, ଏଇ ବୁଢା ଏମିତି ଦୁର୍ଗନ୍ଧ ପାଡ଼ ପାଡ଼ୁଛି, ମୁଁ କହୁଛି ମଲା ମୂଷା ଗନ୍ଧଉଛି। ଓହୋ ହାଲାମନି, ତମକୁ ଯଦି ନିଦ ଲାଗୁନି ଯାଉନା ଦିଅଙ୍କ ଘରେ ବସିକି ନାମ ଜପ କରିବ, ମୋ ନିଦ କାହିଁକି ଭାଙ୍ଗୁଛ? ଅଇଓ ପେଟରେ ତ ଯାଉନି,
ଖାଇବାକୁ କାଇ ଥେଇ ଥେଇ ହେଇ ପଳଉଛ ହେ ତମେ ସେଠି ଭୋଜି ଖାଇବ ଘରେ ଆସି ମତେ ପାଡ ସୁଙ୍ଗେଇବ ଯାହା ଘରେ ଖାଇଲ ତାରି ଘରେ ଶୋଇଲନି ଉଠ ଯାଅ ଏଠୁ ଯାଇକି ସେ ବାରଣ୍ଡାରେ ଶୁଅ କଣ କରିବେ ଭଣିଜ ପିଲାଟା ଜିଦି କରି ଭୋଜି ଖୁଆଇ ଆଠ ଦଶ ମଞ୍ଜଲି ପକାଇଲା ଓହୋ ଭଗବାନେ ହଇଓ ଆଜି ଆଉ ମଣିଷକୁ ଶୁଆଇ ଦେବନି ମୁଁ ଦେଖୁଛି କେତେବେଳେ ପଛପଟୁ ତାଳ ଫଟକା ପରି ବାଣ ଫୁଟଉଛ ତ କେତେବେଳେ ଆଗ ପଟୁ ଘଡ଼ ଘଡ଼ି ପରି ଘୁଙ୍ଗୁଡ଼ି ମାରୁଛ ଯାଅ ତମେ ଏଠୁ ଗଲ ସେ ଦାଣ୍ଡ ପିଣ୍ଡାରେ ଯାଇକି ଶୋଇବ ମୁଁ ଆଉ ଏଠି ରହିପାରୁନି ଯୋଉଠି ଶୋଇଲେ ଆସିକି ବେଲିକୁ ଉଠେଇ ଯାଉଛ ଦାଣ୍ଡ ଦେ କାହିଁକି ଶୋଇବି ଏକାଥରେ ଛକ ତାଣ୍ଡେ ଉପରକୁ ଅଦାଉଛି ଶୁଆ ହେଇଯାଉନି ଟିକେ ମତେ ବାପା ଆଜି ପଦାର ଥଣ୍ଡାଟାରେ କାହିଁକି ଶୋଇଛନ୍ତି ରାତିରେ ବସୁ ବସୁ ବୋଧେ ଶୋଇ ପଡ଼ିଛନ୍ତି ଆଉ ବାପା ଉଠ ବାପା ବାପା ରାତି ସାରା ଥଣ୍ଡା କାକରେ ପଡ଼ିଛ ଆରେ କାଲି ନଚିଆ ମୋତେ ଜିଦି କରି ଭୋଜି ଖାଇବାକୁ ଡାକି ନେଲା ପେଟ ଗ୍ୟାସ ହେଇକି ଖାଲି ଦୁର୍ଗନ୍ଧ ବାୟୁ ଗଲା ଯୋଉ ରାତିରେ ଶୋଇପାରିଲାନି ସେଇଥିପାଇଁ ରାତିରେ ଘରୁ ଆସି ବଜାରରେ ଶୋଇଲି ଆଚ୍ଛା ଆଚ୍ଛା ହଉ ଉଠ ଘରକୁ ଚାଲ ଯିବା ସେ ଟୋକା କଥା ମୁଁ ବୁଝୁଛି ଯାଇକି କ୍ଷୀରି ଦିଅ କ୍ଷୀରି କ୍ଷୀରି ଆଉ ଦିଅ ଆଉ ଦିଅ ଆଚ୍ଛା ବାବୁଙ୍କର କ୍ଷୀରି ମିଶା ଯାଇ ନିଏ ଯାଇ ନାଇଁ ଜେଜଙ୍କ ପେଟ ଖରାପ ହୁଏ ବୋଲି କୁଆଡେ ଭୋଜି ଖାଇବାକୁ ଯାଆନ୍ତିନି ତୁ କାଲି କାହିଁକି ତାଙ୍କୁ ନେଇକି ଭୋଜି ଖୁଆଇଲୁ ଦୁର୍ଗନ୍ଧ ବାୟୁରେ କେହି ଶୋଇପାରିବନି ବୋଲି ସେ ରାତି ସାରା ଯାଇକି ପଦାରେ ପଡ଼ିଛନ୍ତି ବାପା ମୁଁ କିଛି ଜାଣିନି ମୁଁ ତ ଶୋଇଥିଲି ମତେ ବାଡ଼ିଲେ କଣ ଜେଜଙ୍କ ପେଟ ଗ୍ୟାସ ଭଲ ହେଇଯିବ ଏକ ତାଙ୍କ ପାଇଁ ମେଡିସିନ ଆଣିବା କଥା ନା ଆଉ ତମେ ତ ପଇସା ଖର୍ଚ୍ଚ କରିବନି ଆଉ କଣ କହିଲୁ ନାଇଁ ନାଇଁ ବାପା କିଛି ନାହିଁ କିଛି ନାହିଁ